ଆଉ ତମେ ତମର ମା ମୁଁ ତମ କୋଳକୁ ଆସିଛି ଆଉ ତାପରେ ଅଟୋଗ୍ରାଫ ନେଇ କଣ କରିବେ। ମୁଁ କହିଲି ଅଟୋଗ୍ରାଫ ନେଇ ମୋ ଜୀବନ କାଳରେ ମୁଁ ସୃଷ୍ଟି କରିକି ରଖିବି, ବାଇଡିଂ କରିକି ରଖିବି। ନିଜ ହାତରେ ଲେଖିଲେ ଜୟ ଜଗନ୍ନାଥ ମୋଦିଜୀ, ଆଉ ଏଇ ଅଟୋଗ୍ରାଫ ଦେଇ ଜଣେ ମହିଳାଙ୍କୁ ଜନ୍ମଦିନର ଉପହାର ଦେଇଛନ୍ତି ମୋଦିଜୀ। ଇଏ ହେଉଛନ୍ତି ସେଇ ମା ଯାହାଙ୍କ ହାତରେ କାଗଜ ଅଛି, ଆଉ କାଗଜରେ ଲେଖା ହେଇଛି ଜୟ ଜଗନ୍ନାଥ ମୋଦିଜୀ। ଯେତେବେଳେ ଅଟୋଗ୍ରାଫ ମାଗିଥିଲେ ମା, ସେତେବେଳେ ତାଙ୍କୁ କହିଥିଲେ ଯେ କ'ଣ ଲେଖିବି, ଆଉ ଜୟ ଜଗନ୍ନାଥ ଲେଖିବା ପାଇଁ କହିଥିଲେ, ଆଉ ଜୟ ଜଗନ୍ନାଥ ମୋଦିଜୀ ବୋଲି ସେ ନିଜେ ଲେଖିକି ଦେଇଛନ୍ତି। ମ୍ୟାଡ଼ାମ କ'ଣ କହିଥିଲେ ମୋଦିଙ୍କ ସହିତ, କ'ଣ ଆଲୋଚନା କଲେ ଯେ ଆପଣଙ୍କୁ ସେ ଅଟୋଗ୍ରାଫ ଦେଇଗଲେ? ମୋଦି ସାଥିରେ ଆଲୋଚନା କଲି, ମୁଁ ଆଗ କହିଲି ମୋର ଗାଁ, ମୋ ନାଁ ହେଲା ମଞ୍ଜୁ ନାୟକ, ମୋ ଆମ ଘର ଗାଡ଼କଣ ଉପର ସବର ସାହିରେ ବାସନ୍ଦା। ମୁଁ ଆମର ବହୁତ ଅସୁବିଧାରେ ଚଳୁଥିଲୁ ମୋ ପିଲା ଛୁଆଙ୍କୁ ଧରି, ତାପରେ ମୋର ଚାଳ ଘରରୁ ପାଣି ପଡ଼ୁଥିଲା, ମୁଁ ବହୁତ ଅସୁବିଧାରେ ଥିଲି। ପ୍ରଧାନମନ୍ତ୍ରୀ ଯୋଜନାରେ ପକ୍କା ଘର ଖଣ୍ଡେ ପାଇ ବହୁତ ଖୁସିରେ ଅଛି, ଉଜାଲା ଗ୍ୟାସ୍ ବି ଦେଇଛନ୍ତି, ରୋଷେଇ କରିକି ମୋ ପିଲାମାନଙ୍କୁ ମୁଁ ଖାଇବାକୁ ଦେଉଛି, ବହୁତ ଖୁସିରେ ଅଛି। ଆପଣ ଆଜି ଆମ ଗାଁକୁ ଆସି ଆମ ସାଥିରେ ମିଶି ଚା ବିସ୍କୁଟ୍ ଖାଇବା ପରେ ଆଉ ଆମକୁ ବି ବହୁତ ଖୁସି ଲାଗୁଛି। ଆପଣଙ୍କର ଜନ୍ମଦିନରେ ମୋତେ ଗୋଟେ ଅଟୋଗ୍ରାଫ ଦିଅନ୍ତୁ। କହିଲେ ମା ମୋଠୁ ଅଟୋଗ୍ରାଫ ନେବେ, ଆଉ ତମେ ତମର ମା ମୁଁ ତମ କୋଳକୁ ଆସିଛି ଆଉ ତାପରେ ଅଟୋଗ୍ରାଫ ନେଇ କ'ଣ କରିବେ। ମୁଁ କହିଲି ଅଟୋଗ୍ରାଫ ନେଇ ମୋ ଜୀବନ କାଳରେ ମୁଁ ସୃଷ୍ଟି କରିକି ରଖିବି, ବାଇଡିଂ କରିକି ରଖିବି। ନା ମୋ ଦିଦି କହିଲେ ତାହେଲେ କେତେ ଖୁସି ଅଛ? ମୁଁ ବହୁତ ଖୁସି ଅଛି। ନା ଅଟୋଗ୍ରାଫ ଦେଲେ କହିଲେ ଜୟ ଜଗନ୍ନାଥ ମୋଦିଜୀ। ମୁଁ ବାଇଡିଂ କରିକି ମୁଁ ଯେତେ ଦିନ ବଞ୍ଚିଥିବି ମୋ ଘରେ ରଖିଥିବି। ଘର ପାଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି ବୋଲି ଏଇଟା ପାଇଛି। ହଁ, ଆବାସ ମୋଦି ଆମକୁ ଜନ୍ମଦିନର ମୋତେ ଉପହାର ଦେଲେ। ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ମୋଦି ଯେତେବେଳେ ଆସିଥିଲେ ଗାଡ଼କଣକୁ, ସେତେବେଳେ ଏଠି ବସି ଆଲୋଚନା କରିଥିଲେ ଅନେକ ମହିଳାଙ୍କ ସହିତ, ଆଉ ଝ ଝ ବର୍ଷା ଯେତେବେଳେ ଆରମ୍ଭ ହେଉଥିଲା, ବର୍ଷା ଆରମ୍ଭ ହେବା ସତ୍ତ୍ୱେ ସମସ୍ତେ ଆସିଥିଲେ, ବସିଥିଲେ, ଆଲୋଚନା କରିଥିଲେ, ଆଉ ସମସ୍ତଙ୍କୁ ନିଜ ନିଜର ଦୁଃଖ ଜଣାଇଥିଲେ, ଆଉ ଏପରିକି ମୋଦି ନିଜର ଅଟୋଗ୍ରାଫ ମଧ୍ୟ ଦେଇକି ଯାଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ବାସୀ।